ପଡ଼ୋଶୀ ଦେଶବାଲା ବମିଂ କରିଛି ଗୋଟେ ହସ୍ପିଟାଲଟା ଉପରେ। ଆଉ ମିଡ଼ିଲ୍ ଇଷ୍ଟରେ ଯେଉଁ ୱାର୍ ଚାଲିଛି ନା, ଗୋଟେ ଦେଶବାଲା ଆଉ ଗୋଟେ ଦେଶର ସ୍କୁଲ ଉପରେ ବମ୍ ପକାଇ ଦେଇଛି। ହଁ, ଏଇଟା ସତ୍ୟ ଯେ ଆମର ଯେଉଁ ଭାରତର ପୁରୁଣା ସଂସ୍କୃତି ଥିଲା, ହିନ୍ଦୁଜିମ୍ରେ ବି ଆମର ବାଲ୍ୟ ବିବାହ ପ୍ରଥା ଥିଲା, ସତୀଦାହ ପ୍ରଥା ଥିଲା, ସେଗୁଡ଼ାକୁ ସବୁ ଉଚ୍ଛେଦ କରାହେଇଛି ନା ନାହିଁ? ଜାତି ପ୍ରଥା ଥିଲା, ଯେଉଁଟାକି ଏବେ ତ ଲଗଭଗ ଡାଇଲୁଟେଡ଼। କାହିଁକିନା ଏଜୁକେସନ୍ ନେଇକି ଇଲେକ୍ସନ୍ ଯାକେ କି ଜବ୍ ସିଲେକ୍ସନ୍ ଯାକେ କି ପାର୍ଲାମେଣ୍ଟର ଯେକୌଣସି ପୋଷ୍ଟ ହଉ, ସବୁଠି ରିଜର୍ଭେସନ୍ ଅଛି ନା ନାହିଁ? ରିଜର୍ଭେସନ୍ ଦିଆହେଇଛି କାହିଁକି? କି ସମସ୍ତେ ସୋସାଇଟିରେ ଇକ୍ୱାଲ୍ ହେଇକି ରୁହନ୍ତୁ ଆଉ ସମସ୍ତଙ୍କ ପ୍ରତି ରେସପେକ୍ଟଟା ସମାନ ରହିବ, ସେଇଥିପାଇଁ ରିଜର୍ଭେସନ୍ଟା ଦିଆହେଇଛି। କିନ୍ତୁ ଫିର୍ ବି ଆମ ଦେଶର ଲୋକ ଆମକୁ ଘୃଣା କରୁଛ। ଆମ ଭାରତୀୟ ସଂସ୍କୃତି ମନେ ରଖିଥାଅ, କାହାକୁ କେବେ ଗଳା କାଟିବା ଶିଖେଇନି ସେ ଅଲଗା ଧର୍ମ ଲୋକଙ୍କ ପରିକା କି ସେ ବିଦେଶୀ ଗୋରାଙ୍କ ପରିକା କେବେ ସାମ୍ରାଜ୍ୟବାଦ ଶିଖେଇନି। ହଁ, ନିଜ ଦେଶର ଧର୍ମ, ନିଜ ଦେଶର ବୋର୍ଡ଼ରକୁ ଯେତେବେଳେ ପ୍ରୋଟେକ୍ଟ କରିବା ପାଇଁ ପଡ଼ୁଛି, ସେତେବେଳେ ସେମାନେ ଯୁଦ୍ଧ ଲଢ଼ିଛନ୍ତି ପ୍ରୋଟେକ୍ଟ କରିବା ପାଇଁ ନିଜକୁ। ଆଉ ଯେଉଁମାନେ ଦେଶରେ ରହି ଦେଶ ପ୍ରତି ସମ୍ମାନ ନାହିଁ, ମାନେ ତା ଅର୍ଥ ପୁରା ଫରେନ୍ ଫଣ୍ଡିଂରେ ଚାଲିଯିବ। ଆଉ କ'ଣ, ହ୍ୱାଇଟ୍ ବେଲ୍ଟ ବାଲା କି ନହେଲେ ନାହିଁ ସେ କଟ୍ଟରପନ୍ଥୀର ଲୋକ, ଗ୍ରୀନ୍ ବେଲ୍ଟ ବାଲା, ଆଉ କ'ଣ? ହଁ, ସରକାର ସାଙ୍ଗରେ ଆରୋପ ପ୍ରତ୍ୟାରୋପ ଆପଣ କରିପାରିବେ, but not against the country. ଆଚ୍ଛା, ସରକାର ସାଙ୍ଗରେ ଯେଉଁମାନେ ଆରୋପ ପ୍ରତ୍ୟାରୋପ କରୁଛ, କାଳିଆ ଯୋଜନା ତ ନେଇଛ, ସୁଭଦ୍ରା ତ ନେଇଛ, କେଉଁ ପାଇନ ନା? ନ ପାଇଥିଲେ କେଉଁ ତୁମେ ଛାଡ଼ିଥାନ୍ତ? ଆଚ୍ଛା, ଏବେ ଯେତେ ସବୁ ସେଲିବ୍ରିଟି ଆମର ଅଛନ୍ତି ବିଦେଶରେ, ଆରବରେ, ସାଉଦିରେ ବା ମିଡ଼ିଲ୍ ଇଷ୍ଟର କେଉଁ କଣ୍ଟ୍ରିରେ ରହୁଥିଲେ, ଛାଡ଼ିକି ସବୁ ଏବେ ଇଣ୍ଡିଆ ମୁହାଁ। କାହିଁ କହିଲ? ଇଣ୍ଡିଆ ସେଫ୍। ଆଗରୁ ଏଠି ତାଙ୍କୁ AQI problem ଥିଲା। ଜଣଙ୍କ ୱାଇଫ୍କୁ ତ ଡର ଲାଗୁଥିଲା ଆମ ଦେଶରେ ରହିବା ପାଇଁ। ଆରେ ଭଗବାନ, ଦେଖିଲା ବେଳକୁ ସେ ଆଉ ୱାଇଫ୍ ହିଁ ନାହିଁ, ମାନେ ତା ୱାଇଫ୍ର ପୋଷ୍ଟ ହିଁ ପଳେଇଛି। ଆଉ ପୁଣି କାହା କାହାକୁ ସରକାର ବି ପସନ୍ଦ ନାହିଁ, କିନ୍ତୁ ଏବେ ସେଇ ସରକାରକୁ ହାତ ଯୋଡ଼ୁଛନ୍ତି, ଭାଇ, ପ୍ଲେନ୍ ପଠା, ଆମେ ଯିବୁ, ଏଇଠି ଉପରେ ଫାଇଟର ଜେଟ୍ ବୁଲୁଛି। ଆରେ, ଯଦି ତୁମେ ଆମ ଦେଶର ନହେଲ, ତୁମେ ତ ତାଙ୍କ ଦେଶର ହେଲେ ହୁଅ, ମା ନହେଲେ ମାଉସୀ। ନାହିଁ ନା, ସେମାନେ ଅନଲି ବିଜନେସ୍ର, ଅନଲି ଫାଇଦାର, ଅନଲି ପବ୍ଲିସିଟିର। ଭାଇ, ପାଇଲଟ ବିଚାରା ଏଠୁ ଡରି ଡୁରାକି କହିକି ଯାଉଛି, ମାମା, ମୁଁ ଯାଉଛି ଆଣିବା ପାଇଁ ସେଗୁଡ଼ାକୁ, ଫେରିବି କି ନାହିଁ ଜଣା ନାହିଁ। ଆରେ ଭାଇ, ଯଦି ନିଜ ଦେଶକୁ ନିଜେ ତୁମେ ଯଦି କଣା କରିବ, ନିଜେ ଭୋଗିବ। ଆଉ କ'ଣ, ଇଷ୍ଟ ଇଣ୍ଡିଆ ଟିକେ ପଢ଼ କି ମୋଗଲ ସାମ୍ରାଜ୍ୟ ଟିକେ ପଢ଼। ଜୟ ଜଗନ୍ନାଥ, ଧନ୍ୟବାଦ।